ଜୟ ଜଗନ୍ନାଥ। ନମସ୍କାର, ଜୟ ଜଗନ୍ନାଥ। ସାଧାରଣ ମଣିଷର ଅସାଧାରଣ କାହାଣୀର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆକ୍ଚୁଆଲି ଆଜିର ଏପିସୋଡ୍ ଏକ କୋଇନ୍ସିଡେନ୍ସ କି ଡେଷ୍ଟିନି ଆମେ ଜାଣିନୁ। ଜାଣିନି। ସେଦିନ କ'ଣ ହେଲା କେଜାଣି, ଆମେ ଜେନେରାଲି ପେପର ଦେଖୁନୁ, ଆଉ ପେପର ସେଦିନ ନଉଟେଇଛି ଆଉ ନଜର ଯାଇଛି ସେଇ ଗୋଟେ କାହାଣୀ ଉପରେ। ଆଉ ସେ କାହାଣୀ ପଢ଼ି ସାରିଲା ପରେ ଏମିତି କ'ଣ ହେଲା, ଆମକୁ ତାଙ୍କ ବିଷୟରେ ଆହୁରି ଜାଣିବା ପାଇଁ ଇଚ୍ଛା ହେଲା। ଆଉ କିନ୍ତୁ ତାଙ୍କ ବିଷୟରୁ ଆମେ ପୂର୍ବରୁ କେବେ ଜାଣି ବି ନଥିଲୁ। ଆଉ ଜାଣିଲା ପରେ ଆମକୁ ଇଚ୍ଛା ହେଲା ଯେ ତାଙ୍କ ବିଷୟରେ ଆମେ ଜାଣିବା ଆଉ ଆପଣମାନଙ୍କୁ ତାଙ୍କର କାହାଣୀ ଶୁଣାଇବା ତାଙ୍କ ମୁହଁରୁ। ଆଉ ସିଏ ଆଉ କେହି ନାହାନ୍ତି, ସିଏ ହେଉଛନ୍ତି ଶ୍ରୀଯୁକ୍ତ ତୁଷାର ମହାନ୍ତି। ମହାନ୍ତି। ଆଉ ସିଏ ଜଣେ ଏତେ ବଡ଼ ଶିଳ୍ପୀ ହେଇ ବି ନିଜକୁ କେବେ ଶିଳ୍ପୀ ବୋଲି ଭାବି ନାହାନ୍ତି। ସେ ବାସ୍ ଭାବନ୍ତି କି ସେ ପ୍ରଭୁଙ୍କର, ଶ୍ରୀ ଜଗନ୍ନାଥଙ୍କର ଜଣେ ମାଧ୍ୟମ। ଆଉ ରେକର୍ଡ ପରେ ରେକର୍ଡ ସେ କରିଚାଲିଛନ୍ତି। ଆମର exclusive world world record, record, India book of record and International Book of book of record, ମାନେ ଗୋଟେ ପରେ ଗୋଟେ ରେକର୍ଡ କରିଚାଲିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା, ସେ ଆଜି ବି କେବେ ନିଜକୁ ସେତେ ବଡ଼ ଶିଳ୍ପୀ ବୋଲି ଭାବନ୍ତିନି। ତ ଆଉ ଲେଟ୍ ନ କରି ଚାଲନ୍ତୁ ଯିବା ଶ୍ରୀଯୁକ୍ତ ତୁଷାର ମହାନ୍ତି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। Welcome to our show, ଆମେ ଓଡ଼ିଆ ସବୁଠୁ ବଢ଼ିଆ। ତୁଷାର ଭାଇ, ବହୁତ ଗର୍ବର ବିଷୟ ଆପଣଙ୍କ ପାଇଁ, ଏ ମାଟି ପାଇଁ, ଆପଣଙ୍କ ଗାଁ ମାଟି ପାଇଁ, ଉଦଳା ମାଟି ପାଇଁ, ମୟୂରଭଞ୍ଜ ମାଟି ପାଇଁ, ଏଟ୍ the same time Odisha ମାଟି ପାଇଁ। ତ ଆପଣଙ୍କୁ କେମିତି ଲାଗୁଛି? ମତେ ଲାଗୁଛି ସବୁ ତ ଏସବୁ ଯେତିକି ଆଗେଇ ପାରିଛି, କେବଳ ସେ କାଳିଆ ସାଆନ୍ତ, ତାଙ୍କ ସିଏ ମାଧ୍ୟମ ଦେଇକି ଏତିକି ବାଟ ପହଞ୍ଚି ପାରିଛନ୍ତି। ସେଇ ସବୁ ହିଁ। ମାନେ ଆପଣ ସବୁ ଶ୍ରେୟ କାଳିଆ ଜଗନ୍ନାଥଙ୍କ ଜଗନ୍ନାଥଙ୍କ ପାଇଁ। ଆପଣ ଖୁସି? ହଁ, ଖୁସି ଲାଗୁଛି ଯେ ଭାବିଥିଲେ ହେଇପାରିବନି କଣ, ଯାହା ହଉ ସେଇଠି ନେଇ ପହଞ୍ଚେଇ ପାରିଛନ୍ତି। ଛୋଟବେଳୁ ଥିଲା ସ୍ପୃହା? ଛୋଟବେଳୁ ଥିଲା ଯେ ମୁଁ ବଡ ହେଲେ କି ଜଗନ୍ନାଥ ମୂର୍ତ୍ତି କରିବି ବୋଲି। ପାରିବି କି ନାହିଁ ଜାଣିନି, ଥିଲା। ତାପରେ ତ କଳା ନଥିଲା ସେରକମ ଯେ ଘରେ ସମସ୍ତଙ୍କର ଥିଲା, ହେନା ମୋର ସେଇଆ ନଥିଲା, ଅଲଗା ଥିଲା ବିଜନେସ୍। ତାପରେ ରଥ ତିଆରିଟା ବହୁତ ଆଶାର ମାନେ ଥିଲା। ଉଦଳାରେ କେବେଠୁ ରଥ ହଉଛି? ଏଇଟା ବହୁତ ପୁରୁଣା ମୋର ହେଇଗଲାଣି, 50-60 ବର୍ଷର ରଥ ଇଏ। ତ ମାନେ ରଥରେ କିଏ କରୁଥିଲେ, ଘର ଲୋକ? ହଁ, ଘର ଲୋକ ଆଗରୁ କରୁଥିଲେ ସବୁ, ଯେତିକି ଅଛନ୍ତି ଆମ ବାପା, ଦାଦା, ବଡବାପା ସବୁ କରୁଥିଲେ ଆଗରୁ ଆଉ। ଏଇ ରଥ କାମ, ଉଦଳା ରଥ? ଆଜ୍ଞା। ଆଜ୍ଞା, ମାନେ ସେଇଠୁ ଇନ୍ସପିରେସନ ନା? ହଁ, ସେଇଆ ହେଇପାରେ। ସେ ଆଚ୍ଛା। ତ ଆପଣଙ୍କୁ କେତେ ବୟସ ହେଇଥିଲା ଯେବେ ମାନେ ଆପଣ ଷ୍ଟାର୍ଟ କଲେ ଏଇ ସବୁ ବନେଇବା, ଜଗାଙ୍କୁ ବନେଇବା? ଜଗନ୍ନାଥ ବନେଇବା ସେତେବେଳେ ହେଇଥିଲା 15-20 ବର୍ଷ। ପିଲାଟି ଦିନ ତ ରଥ କରୁଥିଲେ, ଠେଲା ରଥ କରିକି, ଏଇ ଫଳରେ କରିକି ଯୋଉ ସେଟା ଚାଲିଥିଲା। ତାପରେ ଆସ୍ତେ ଆସ୍ତେ ଚକ ତିଆରି କରିକି, ତାପରେ ଆସ୍ତେ ଆସ୍ତେ କରିକି ରଥ ବନ୍ଦ ହେଇଥିଲା। କୌଣସି ଅସୁବିଧା ଦୋଷରୁ ରଥ ବନ୍ଦ ହେଇଥିଲା। ଆମେ ଭାଇମାନେ ସବୁ ମିଶିକି ସେ ବଡ ରଥ ଠାକୁରଙ୍କ ଆଶୀର୍ବାଦରୁ କରିପାରିଲୁ। ବିଶ୍ୱାସ କରନ୍ତି ଠାକୁରଙ୍କୁ? ବହୁତ। ମାନେ ଜଗନ୍ନାଥଙ୍କ ପ୍ରତି ଏତେ ଅନୁପ୍ରାଣିତ କେବେ ହେଲେ, ଛୁଆବେଳୁ ନା? ପିଲାଟି ବେଳୁ। ପିଲାଟି ବେଳୁ। ପିଲାଟି ବେଳୁ ବହୁତ ଇଏ, ଯୋଉ ଖୁସି ଲାଗିଲା ଠାକୁରଙ୍କ ଯେତେ ନବକଳେବର ହେଲା ବି। କୋଉଠି ବହୁତ ହେଲା? ଏଇ ଆମ ରଥ ମାନେ ହୁଏ, ଯୋଉ ଘରେ ଅଛି ଜଗନ୍ନାଥ ମନ୍ଦିର, ସେଇଠି ଏବେ ହେଲା, ବହୁତ ଭଲ ଲାଗିଲା। ସମସ୍ତେ ରହିଲେ, ଗାଁ ସାହି ପଡ଼ିଶା ସମସ୍ତେ ରହିଲେ, ଘର ଲୋକ, ବହୁତ ଖୁସି ଲାଗିଲା ନବକଳେବରର ବି। ଆଉ ସେଇଠୁ ସେଇ କାଠରୁ ହିଁ ଷ୍ଟାର୍ଟ କରିଥିଲି, କିଛି ଥିଲା, ସେଇଠୁ ଷ୍ଟାର୍ଟ କରିଥିଲି ମୁଁ। ଆମ ଷ୍ଟାର୍ଟିଂ ସେଇଠୁ ଥିଲା। କେମିତି ଥିଲା ସେ ଚିତ୍ର? ଟିକେ ଛବିଟା ଆମକୁ ଟିକେ କ୍ଲିୟର କରିବେ ଯେ ମାନେ କେମିତିକା, ମାନେ ମୂର୍ତ୍ତି ବନେଇବା ପାଇଁ ଆଗ ହାତ କେମିତିକା ଗଲା ଆପଣଙ୍କର? ସେଇଠୁ ଯେତେବେଳେ ତିଆରି ହେଲା, ମୁଁ ସେଇଠୁ ରଖିଦେଇଥିଲି ଘରେ କାଠ। ଯୋଉ ଆମ ନବକଳେବର ଯୋଉ ହେଲା। ବଡ ମୂର୍ତ୍ତି ହେଲେ, ସେତେବେଳେ ମୁଁ ରଖିଥିଲି କାଠ। ମାନେ ରଖିଥାଏ, ମନ ତ ଅଛି କରିବା। ରଖିଥିଲି ସେଇଠୁ, କିଛି ବର୍ଷ ପରେ ସେଇ କାଠ ଥାଏ ସେରକମ, ସେଇଠୁ କରିଲି, ଯାହାକି ସେରଙ୍କ ତ ହେଇପାରିଲାନି, ସେରଙ୍କ ଆସିଲାନି, ଠିକ ସେ ଫିଗର ଆଇଲାନି। ତାପରେ ଚେଷ୍ଟା କଲା ପରେ ଫେର ଆଉ ଅଲଗା କାଠ ଆଣିକି ପ୍ରାକ୍ଟିସ କଲ। ପ୍ରାକ୍ଟିସ ହେଲା ପରେ, ତାପରେ ପୁଣି ଆଉ ଥରେ କାଠ ଆଣିକି କଲା ପରେ, ତାପରେ ଆସ୍ତେ ଆସ୍ତେ ମହାପ୍ରଭୁ ସେ ଜାଗା ଆଣିପାରିଛି। ମାନେ ସେଇ ପାଇଁ କହୁଛନ୍ତି କି ମହାପ୍ରଭୁଙ୍କର ପୂର୍ଣ୍ଣ ଆଶୀର୍ବାଦ ରହିଛି, ନହେଲେ ଏ ନା, ସେଇଥିପାଇଁ ରହିହବନି। ସେଇ ତାଙ୍କରି। ତ ପ୍ରଥମ ଥର ଯୋଉ ବନେଇଥିଲେ ସେ କାଠ ଏବେ ବି, ମାନେ ସେଇ ମୂର୍ତ୍ତି ଠାକୁରଙ୍କର ଏବେ ବି ଅଛି ଆପଣଙ୍କ ପାଖରେ? ମୁଁ ସେ ପାଖ ସେଟା ନାହିଁ। ଏମିତି ସବୁ ଦେଇ ଦେଇଥିଲି ସେତେବେଳେ, ପାଖରେ ଯେ ଇଏ କଲେ ତାଙ୍କୁ ଦେଇ ଦେଇଥିଲି, ମୁଁ ଆଉ ରଖିନାହିଁ ସେ। ଯାହା ବି ହଉ, ସେ ଇଚ୍ଛା ଥିଲା, ସେଇଠୁ 3ଟା 4 ପିସ୍ କାଠ ରଖିଥିଲେ, ସେଇଟା ହିଁ ମୋ ଏତିକି ବାଟ। ପହଞ୍ଚେଇ ଦେଲା। 20 ବର୍ଷରେ ଯୋଉ ଷ୍ଟାର୍ଟ କଲେ, ତା ଆଗରୁ କେବେ 2015ର ନବକଳେବର, ସେଇ ପାଖାପାଖିରୁ ମୁଁ ଆରମ୍ଭ କଲି। କାରଣ ଏଇଟା ବୋଧେ ତାପରେ ହେଇଥିଲା ଆମର ଏଇଠି। ସେଇଠୁ। ମାନେ ଆପଣଙ୍କର ସେତେବେଳେ 20 ବର୍ଷ ହେଇଥାଏ ନା ଆପଣଙ୍କୁ କେତେ ବର୍ଷ ହେଇଥାଏ ସେତେବେଳେ? ସେଟା ମୋର ଠିକ ସେ ଖିଆଲ ହଉନି। ସେଇ 2015ଟା ହିସାବ କରନ୍ତୁ ପାଖାପାଖି ଆଉ। ମାନେ ତା ପୂର୍ବରୁ କରିଥିଲେ କେବେ ବି ନା ସେଇଟା ଫାର୍ଷ୍ଟ? ନା ସାର୍, ଫାର୍ଷ୍ଟ। ସେଇଟା ଫାର୍ଷ୍ଟ। ମୂର୍ତ୍ତି କରିବାର ଫାର୍ଷ୍ଟ। ରଥଟାକ ଏମିତି ରଥ କରିଦଉଥିଲୁ, କିନ୍ତୁ ମୂର୍ତ୍ତି କରିବାର ଫାର୍ଷ୍ଟ। ଆପଣ କେତେ ମୂର୍ତ୍ତି ବନେଇ ସାରିଲେଣି ବର୍ତ୍ତମାନ ସୁଦ୍ଧା? ତ 400-500 ଉପରେ ହବ କି ବେଶୀ ହବ ନାହିଁ, ଚାଲିଛି ଆଉ। ମାନେ ଷ୍ଟାର୍ଟିଂ ରୁ ଏବେ ଯାଏଁ ଭାଇ, ମାନେ ଏମିତି କିଛି ଗୋଟେ ଘଟଣା ହେଇଛି କି ମୂର୍ତ୍ତି ତିଆରି କଲା ଭିତରେ ଯୋଉଟା ମାନେ ମନେ ରହିଯାଇଛି, ସେଇ ଟାଇମ ଟା ଭୁଲି ହବନି କେବେ ବି, ଏଇଟା ଆମେ ଦର୍ଶକମାନଙ୍କୁ ଜଣେଇବା ପାଇଁ ଚାହିଁବା। ମାନେ କିଛି ଅଭୁଲା ସ୍ମୃତି କିଛି ଗୋଟେ ହେଇଥିବ ଯେବେଠୁ ଷ୍ଟାର୍ଟ କରିଛନ୍ତି ଏବେ ଭିତରେ। ମୁଁ ସବୁ ମୂର୍ତ୍ତି କାମ କଲା ପରେ ମୋର ସବୁ ସମ୍ଭବ ହେଇପାରେ, ଯୋଉ ଅସୁବିଧା ବି ସବୁ ସମ୍ଭବ ହେଇପାରେ। ସବୁ ସେ ଯାହା ବି ହଉ ସେତିକି ମାନେ କୌଣସି ଅସୁବିଧା ମୋର ହେଇନାହିଁ, ସବୁ ଠିକ କରିଦେଇଛନ୍ତି ମହାପ୍ରଭୁ। ଆଉ କାମ ଗୋଟାଏ ଦିନ ନ କଲେ ରହି ହୁଏନି। ଯଦି 2-3 ଦିନ କୁଆଡେ ଯାଇଥିବି ବହୁତ ଇଏ ଆକାଚାକା ଲାଗେ। କାରଣ ଏଇଠି ପହଞ୍ଚି କାମ ହଉ ନ ହଉ ଏଇ ଫିଲ୍ଡରେ ପହଞ୍ଚିଗଲେ ଶାନ୍ତି ଲାଗେ। କି ପାଇଁ ଶାନ୍ତି ଲାଗେ? ସେଇ ମହାପ୍ରଭୁଙ୍କୁ ସମସ୍ତଙ୍କୁ ଦେଖିଦେଲା ପରେ ପୁରା। ପୁରୀ ତ ଯାଇଥିବେ ଆପଣ? ହଁ, ପୁରୀ ଯାଇଥିଲି। ଇଣ୍ଟରନ୍ୟାସନାଲ ହେଲା ପରେ ପ୍ରଭୁ ଟାଣି ନେଇଥିଲେ, ସେ ଯାଇଥିଲି, ହଠାତ୍ ହେଇଗଲା, କୌଣସି ଯିବାର ବି ନଥିଲା, ପ୍ରଭୁ ହେଇଗଲା। କିଛି ମାସ ପୂର୍ବରୁ ଆମେ ନୁନ୍ଦିଡିଆ ଜଗନ୍ନାଥ ମନ୍ଦିର ଉପରେ ଗୋଟେ ଏପିସୋଡ କରିଥିଲୁ। ଆଜ୍ଞା। ଯାଇଛନ୍ତି ସେଠୁ କେବେ? ଏବେ ଯାଇନାହିଁ, ଯିବି ବୋଲି ଯାଇନି। ଓକେ, ତ ଏବେ ଜଣେଇବା ଟାଇମ୍ ଆସିଗଲା ଦର୍ଶକଙ୍କୁ କି ଆପଣମାନେ ଦେଖିପାରୁଥିବେ ଆମେ ଯେଉଁ ରୁମ୍ରେ ବି ବସିଛୁ, ମାନେ ତାଙ୍କର କର୍ମକ୍ଷେତ୍ର ଏଇଟା, ଆଉ ପ୍ରଭୁଙ୍କର ବିଗ୍ରହ ମାନେ ପୁରା ଭାଇବ୍ଟା ହିଁ ଚେଞ୍ଜ ହେଇଗଲା। ଆମେ ଯେତେବେଳେ ଦେଖିଦେଲୁ ଆମେ ଡିସାଇଡ୍ କଲୁ କି ଆମେ ଏଇଠି ସୁଟ୍ କରିବା। ତ ମାନେ ରେକର୍ଡ ପର୍ଯ୍ୟନ୍ତ ମାନେ ଯୋଉ ଛୋଟ ମାନେ ଆମ ମାଇଣ୍ଡରେ ସବୁବେଳେ ଥାଏ କି ଭଗବାନ ବହୁତ ବଡ଼, ବହୁତ ବଡ଼, ବହୁତ ବଡ଼, କିନ୍ତୁ ଆପଣ ସେଟାକୁ ଦେଖେଇଲେ କି କୋଣ ଅନୁକୋଣରେ ବି ଭଗବାନ ଅଛନ୍ତି, ମାନେ ଆପଣ ଛୋଟ ବନେଇଲେ। ଆଉ ତ ସେଇଟା ମାଇଣ୍ଡକୁ କେବେ ଆସିଲା? ମାଇଣ୍ଡକୁ ଆସିଲା ଯେ ମହାପ୍ରଭୁଙ୍କୁ ତ ସବୁ ମାନେ 1 ଇଞ୍ଚରୁ 2, ମାନେ 2 ଇଞ୍ଚ 3 ଇଞ୍ଚ ରୁ ଆରମ୍ଭ କରିକି ହଁ ବଡ଼ 3 ଇଞ୍ଚ 4 ଇଞ୍ଚ 6 ଇଞ୍ଚ 5 ଇଞ୍ଚ ପାଖରୁ ଆରମ୍ଭ 10 ଇଞ୍ଚ ଫୁଟେ 2 ଫୁଟ ପର୍ଯ୍ୟନ୍ତ କରିଛୁ। ହେଲେ ହଠାତ୍ ଦିନେ କାମ କରୁ କରୁ କାହିଁକି ଇଚ୍ଛା ହେଲା ଗୋଟେ 1 ଇଞ୍ଚର କରିବା ଲାଗି। ସେ 1 ଇଞ୍ଚର କରିବା ଫେର କିଛି ଦିନ ପରେ କାମ କରୁ କରୁ ସେଇଠୁ ଗୋଟେ କାଠ ବାହାରି ପଡ଼ିଲା, ସେଇଟାର ଯେ ଏଇଟାର ବଲ ହେଇପାରିବ ଆଉ ଛୋଟ ହେଇପାରିବ, ସେଇ 5 mm ଟା ହିଁ କରିଥିଲେ। ସେଇଟାକୁ ଇଣ୍ଟରନ୍ୟାସନାଲରେ ସିଲେକ୍ସନ ହେଇଥିଲା। ମହାପ୍ରଭୁ ସେଇଟା ହେଇଛନ୍ତି। ବଟ୍ କେମିତି ଥିଲା ପ୍ରୋସେସଟା? ମାନେ ସଡନଲି ଏତେ ଛୋଟରେ କେମିତିକା ତାକୁ ଆକୃତି ଦବାଟା କେମିତି ଥିଲା? ବହୁତ କଷ୍ଟ ଥିଲା। ସେ ଛୋଟ ବିଗ୍ରହ କରିବା ଆଖିକି ଦେଖାଯାଏନି, ଆଉ ସେ ଲେନ୍ସ ଲଗେଇକି। ଏଇଟା 5 mm କଥା କହୁଛନ୍ତି? 5 mm ଆର ପ୍ଲେନ୍ ପାୱାର କଚର ସେଟା କରିଥିଲି। ସେଟା ଯାହା ହଉ ସେଇଟାକୁ ହେଇଗଲା। ହେଇଗଲା ପରେ କିଛି ଦିନ ଗଲା ପରେ ଫେର ଆସିଲା ମନକୁ ଯେ ଦେଖିବା ଗୋଟେ ଚାଉଳର ଅଧା, ଅଧାର ଅଧା କରିବା ଲାଗି। ସେଟା 0.8 କାମ ଆରମ୍ଭ ହେଲା। ସେଇଟାକୁ ବହୁତ କଷ୍ଟ ଥିଲା, 2-3 ପିସ୍ ନଷ୍ଟ ହେଇଯାଇଥିଲା ନିମ କାଠ। ସେଇଟାରୁ କାମ କରିବା ପିରିୟଡ଼ରେ ବି ଖସି ପଡ଼ିବ, ହଜି ଯାଆନ୍ତି, ପ୍ରଭୁ ମିଳେନି। ଆଉ ଫେର ଆଉ ଗୋଟେ ଆଣିକି ଫେର ପୁଣି ସେଟାର ସେଟାର ବହୁତ 2-3ଟା ଲେନ୍ସ ଲଗେଇ କରିବା ପାଇଁ ପଡ଼ିଲା। ଆଉ ବ୍ରଶ? ହଁ, ବ୍ରଶ ସରୁ ବ୍ରଶରେ ହିଁ ଆଙ୍କିବାକୁ ପଡ଼ିଲା ସେଇଟା, ଆଉ ନହେଲେ ତ ସରୁ ବ୍ରଶ ନହେଲେ ହବନି। ତାକୁ ତାଙ୍କୁ ସ୍ପର୍ଶ ଦେଇକି ନାଲିଆ କଳା ହଳଦିଆ ସବୁ ଦେଇକି ତାଙ୍କୁ। ଆପଣ କୋଉଠି ଦେଖି ନାହାନ୍ତି କେମିତିଆ ବନେଇ ହବ କି? ନାଇଁ ନାଇଁ, କଣ ସବୁ ମନକୁ ଆସିଛି ଏବଂ ଆପଣ ଗୋଟେ ପରେ ଗୋଟେ କରି ଚାଲିଛନ୍ତି। ସମସ୍ତେ କୁହନ୍ତି ଘର କାହିଁକି ସେ ଆଖିକି ଦେଖାଯାଉନି, ପାଣି ଗଡୁଛି ଆଖିରୁ, ସେଟାକୁ କାହିଁକି ଏତେ ତିଆରି କରୁ କରୁଛୁ ଗୋଟେ, ଦେଖିବା କିସ ହଉଛି, ଚାଲିଛି ତ ଦେଖିବା। ପୁରା ପ୍ରୋସେସ କୌଣସି ଆଶା ଇଏ ନାହିଁ ନଥିଲା, ହେଲେ କରିବାର ଇଚ୍ଛା ଥିଲା। ପୁରା ପ୍ରୋସେସଟା ଆପଣଙ୍କୁ କେତେ ସମୟ ଲାଗିଥିଲା? ମାନେ ପୁରା କାଠରୁ ଆଣିକି ମାନେ ଫେଲିୟର ଫେଲିୟର ଫେଲିୟର, ତାପରେ ଫାଇନାଲି ସକ୍ସେସ, ସେଇ ଯୋଉ ପ୍ରୋସେସଟା କେତେ ସମୟ ଆପଣଙ୍କୁ ଲାଗିଥିଲା? ଫେଲିୟର ହେଲା ପରେ ମତେ 2-3 ଦିନ ପାଖାପାଖି ଲାଗିଗଲା, ଫେଲିୟର ହେଇଗଲା। ଆଚ୍ଛା। ବେଶୀ ହବ। ତାପରେ ବି ସେଇଟା ଥାଏ, ସେଇଟା ଫେଲିୟର ତାର ବି ଟ୍ରାଏଲ କରି କରି ତାପରେ ଆଉ ଗୋଟେର ସକ୍ସେସ ହେଇଥିଲେ। କେତେ କେତେ ସମୟ ସେଟା ଲାଗିଥିଲା? 15 ମିନିଟ 51 ସେକେଣ୍ଡ ନା ଏରକମ କେତେ ଥିଲା। ଆଚ୍ଛା। ସେଇଟାକୁ ହେଲା ପରେ ତାକୁ ଲେନ୍ସ ଦେଖିଲା ବେଳେ ସକ୍ସେସ ହେଇଛି। ତାକୁ ତ ଧରି ହଉନାହିଁ, କୌଣସି ଧରିକି କରି ହଉନାହିଁ। ତାକୁ କୌଣସି କାଠିରେ କି ପେନସିଲ ଅଗରେ ତାକୁ ଲଗେଇକି ରଖିତେ ପଡୁଛି। ଆଚ୍ଛା। ଧରି ବି ହବନି ଏତେ ଛୋଟଟା। ମାନେ ଟେକ୍ନିକାଲି ମୁଁ କହିବା ପାଇଁ ଚାହେଁ ଏଇଟା କି ଟେକ୍ନିକାଲି ବି ଆପଣ ସେତିକି ସାଉଣ୍ଡ ନୁହନ୍ତି ଯେ ମାନେ ଆପଣଙ୍କ ପାଖରେ ଏତେ କିଛି ସେତିକି ଇନଷ୍ଟ୍ରୁମେଣ୍ଟ equipment ଅଛି ଆଜ୍ଞା। ଆଉ ଆପଣ ଇଜିଲି କରିଦଉଛନ୍ତି, ସେମିତିକା ବି ନୁହଁ। ନାଇଁ। ତ ମାନେ ଟେକ୍ନିକାଲି ସାଉଣ୍ଡ ହବା ପାଇଁ କେବେ ଚେଷ୍ଟା କରିଛନ୍ତି ଯେ ମୁଁ ଆଉ କିଛି ଇକ୍ୱିପମେଣ୍ଟ ଆଣିଲେ ମୁଁ ତେବେ ତ ଇଜି ହବ, ମୁଁ ଆଉ ଟିକେ ଛୋଟ କରିପାରିବି? ମୁଁ ଏଇ ଇଏରୁ ହିଁ କରିବା ପାଇଁ ଚେଷ୍ଟା କରୁଛି। ସେମିତି ମେସିନାରୀ ଲଗେଇକି କଲେ ତ ଏମିତି ଚେଷ୍ଟା ଚାଲିଛି ଯେ ଏମିତି ହାତରେ କେମିତି କରିହବ, ଆଚ୍ଛା। ସେଇ ନିହାଣ ମୁନରେ କେମିତି କରିହବ। ଏମିତି ତ ଜିନିଷ ବହୁତ ମିଳୁଛି, ମେସିନ ଲଗେଇକି ହଉ କି କୌଣସି ଇଏରେ ଲଗେଇକି କରିବ। ତାପରେ ଆମେ ଯିବା 0.8 ମାଇକ୍ରୋନ କଥା। ସେଟା 1000 ମାଇକ୍ରୋନ ହେଲେ 1 ମିଲିମିଟର, ମିଲିମିଟର 1 mm। ରାଇଟ୍। ଆମର ଏଇଟା 800 ମାଇକ୍ରୋନ ବୋଲି କୁହାଯିବ। 800 ମାଇକ୍ରୋନ ହେଇଯାଇଛନ୍ତି ପ୍ରଭୁ। ତ ମାନେ ଆମେ ଦେଖିବା ତ ଖାଲି ଆଖିରେ ଦେଖାଯିବେ? ଖାଲି ଆଖିରେ ଦେଖିହବ ଦେଖିହବନି। ନାଇଁ, ଲେନ୍ସ ଲଗେଇକି ଆଜ୍ଞା। ଲେନ୍ସ ଲଗେଇକି ଦେଖିବା ପାଇଁ। ହେଇ ସାରିଲା ପରେ ଆପଣଙ୍କୁ କେମିତି ଲାଗିଥିଲା? ମାନେ ସେଇ ସମୟଟା କେମିତି ଥିଲା ଯେତେବେଳେ ଫାଇନାଲି? ବହୁତ ଖୁସି ଲାଗିଲା ଯେ ଗର୍ବର କଥା ନୁହେଁ ଯେ ସେଟାକୁ କରି ପାରିଲି ବୋଲି, ପ୍ରଭୁ ସେତିକି ହାତଟାକୁ ନେଇକି ପହଞ୍ଚି ପାରିଲେ, ସେଇଟା ମୁଁ ତାଙ୍କ ମାଧ୍ୟମରେ ହିଁ ସେଗୁଡାକ। ମାନେ ଆପଣଙ୍କ ହିସାବରେ ପ୍ରଭୁ ଆପଣଙ୍କୁ କରଉଛନ୍ତି? ନା, ସିଏ କରୁଛନ୍ତି। ଆଉ ଆଉ ସବୁ ମୂର୍ତ୍ତି ତ ଅଛନ୍ତି, ଫ୍ୟାମିଲି ସପୋର୍ଟ ବି ଦଉଛନ୍ତି, ନହେଲେ ତ ଏତିକି ବାଟ ଆଗେଇ ହବନି। ଫ୍ୟାମିଲି ସପୋର୍ଟ ଦଉଛନ୍ତି ସମସ୍ତେ, ଘର ସାରା ସବୁ। ମାନେ ଏଇ ଜିନିଷଟା ଆପଣଙ୍କୁ, ଏଇ ଜିନିଷରୁ ଆପଣ କେବେ ପଇସା କମେଇଛନ୍ତି? ପଇସା ମ୍ୟାଟର ନୁହେଁ, ଯାହା ଖୁସିର ଯିଏ ଯେମିତି। ଆଚ୍ଛା। ନା, ସେଇଟା ମୁଁ କହୁଛି ଯେ ମୁଁ ଆକ୍ଚୁଆଲି କିଛି ପଇସା ନାହିଁ, ଆଜ୍ଞା, ପଇସା ନ ଆଶା କରି ଏତେ ଦିନ ଧରିକି ଏଇ ଜିନିଷଟା, ମାନେ ତାର ରିଜନଟା କି, ରହସ୍ୟଟା କି? ସମସ୍ତେ ପଚାରନ୍ତି ପଇସା ପାଉଛନ୍ତି ନା ନାହିଁ, କାହିଁକି ଏତେ କଷ୍ଟ କରୁଛନ୍ତି। ଆଉ ମାନେ ପଇସା କଣ ସେଇଟା ମେନ୍ କରିବାର। ମାନେ ଆପଣଙ୍କର ତ ସପ୍ ବି ନାହିଁ, କୋଉ ଦୋକାନ ବି ତ ନାହିଁ? ନାଇଁ। ଏଇଠି ଯିଏ ବି ଆସେ ଏଇଠୁ? ଦୋକାନ କରୁନାହିଁ ଏଇଥିପାଇଁ ଯେ କାମଟା ମୋ ହାତରୁ ପଳେଇ ଯିବ କି, କରିପାରିବିନି କି। ଦୋକାନକୁ ଟାଇମ ଦେଇତେ ପଡିବ। ମୋର ଲକ୍ଷ୍ୟ ତିଆରି କରିବାର ଲକ୍ଷ୍ୟ। ଅନଲାଇନ କେବେ ଟ୍ରାଏ କରିନା? ନାଇଁ। ମାନେ ଯେମିତିକା ଯିଏ ଜାଣିଛନ୍ତି ବାସ୍ ଏଇଠୁ ଆସେ। ମାନେ ଏବେ ଆପଣଙ୍କୁ ଡର ଅଛି କି କାଳେ କାମଟା, ମାନେ ଯୋଉ ଆକୃତିଟା ଭଗବାନ ମୋ ହାତରୁ ନଉଛନ୍ତି, କାଳେ ସେଇ ଆକୃତିଟା ମାନେ ଦେଇପାରିବିନି କି, ସେମିତିକା କିଛି? ହଁ, ସେଇଟା ଲାଗୁଛି କାଳେ କୋଉଠି ଡିଷ୍ଟର୍ବ ହେଇଯିବ କି। ଆଉ କରିବାଟା ଯେ ଦୋକାନରେ ବସିବୁ କାମ କରିକି, ସେଇ ଅନୁସାରେ କାମଟା ଆସିବନି। ଏମିତି ଏନେ ଭାବଟା ଆସିବ, ଆସୁଛି। ଆପଣ ଏକା ବସନ୍ତି ବନେଇବା ଟାଇମରେ? ହଁ, ଏକା ବସନ୍ତି। ତାପରେ ଘର ଲୋକ ବି ସମସ୍ତେ ଆସନ୍ତି, ବସନ୍ତି, ତିଆରି କରନ୍ତି। ଯେତିକି ପାରେ ମୁଁ କରିଦେଇକି, ବେଶୀ ସମୟ ତ ବସି ହୁଏନି। ଗୋଟେ ପରିବେଶଟା ଟିକେ ଭଲ ରହିଲେ କରିକି ବସିତେ ଭଲ ଲାଗେ। ମାଇଣ୍ଡ ଟା କୁଲ ଥିବ ସେତେବେଳେ ଭଲ ଲାଗେ। ଏମିତି ବୁଲି ଆସିକି ସେ ରକମ ନାହିଁ, ଟିକେ ମାହୋଲ ଟା ଭଲ ଲାଗେ। ନାଇଁ, ଆପଣ ରୁମରେ ପଶିଲା ବେଳକୁ ମାନେ ସାର୍ଟିଫିକେଟ, ଫଟୋ, ବିଗ୍ରହ ଦେଖାଯାଉଛି ସବୁଆଡେ। ଏତେ ସକ୍ସେସ ପାଇଛନ୍ତି ତ ସେଇ ଯାତ୍ରାରେ ଭାଇ ଫେଲିୟର ବି ବହୁତ ହେଇଥିବେ? ବହୁତ ଫେଲିୟର ହେଇଛି। ସେ ଫେଲିୟର ଟାକୁ ସମୟରେ ଭଗବାନ ସାଙ୍ଗରେ କି କଥା ହୁଅନ୍ତି? ଯେ ପ୍ରଭୁ ଅଛନ୍ତି, କେବେ ଏଇଟା ଠିକ କରିଦେବେ। ଯଦି କାମ କରି ଚାଲିଛି, ଦେଖିବେ କାମଟା କରିବା ତ ମେନ୍, ଯଦି କେବେ ପାରିବେ ଠିକ କରିଦେବେ। ଯଦି କିଛି ଜିନିଷ ଚେଷ୍ଟା କରିକି ବିଫଳ ହେଲେ କାନ୍ଦିଛନ୍ତି? ଖରାପ ଲାଗେ ବେଳେ ବେଳେ ଯେ ପ୍ରଭୁଙ୍କୁ କରିକି ମାନେ କାହାକୁ ଗୋଟେ ଠିକ ସେ ସକ୍ସେସ କରିପାରୁଛୁ କି ନାହିଁ, ସେ ଖରାପ ଲାଗେ। ସେଇଟାକୁ ଟିକେ ବେଶୀ ହେଲା, କିଏ ସକ୍ସେସ ହଉଛନ୍ତି କି ନାହିଁ ପ୍ରଭୁଙ୍କୁ ଠିକ ସେ, ସେଇଟା ଟିକେ ବେଶୀ ବେଳେ ବେଳେ ଦୁଃଖ ଲାଗେ, କାଳେ କୋଉଠି ରହିଯାଇଛି, ମୋର ତ୍ରୁଟି ରହିଯାଇଛି। ଏମିତି କିଛି ରହସ୍ୟ ଜଗନ୍ନାଥଙ୍କର ଯୋଉଟା ମାନେ ଆପଣ ମୂର୍ତ୍ତି କଲା ବେଳକୁ, ଜଗନ୍ନାଥ ଠାକୁରଙ୍କର ମୂର୍ତ୍ତି କଲା ବେଳକୁ ଯୋଉଟା କି ଫିଲ୍ କରିଥିବେ ବନେଇଲା ବେଳକୁ, ସେମିତି କିଛି ମାନେ ସ୍ୱପ୍ନ ହେଇଥିବ କି ସେଇ ଟାଇପର କିଛି? ହଁ, ସ୍ୱପ୍ନ ହୁଏ ବେଳେ ବେଳେ ଯେ ମୁଁ ଶୋଇ ପଡିଥିଲି, ବେଳେ ବେଳେ ସ୍ୱପ୍ନ ହେଇଥିଲା। ଏଇ ଅଳ୍ପ ଦିନ ତଳେ, ମାନେ ହବ ବର୍ଷେ ଭିତରେ ହବ ଯେ କାମ କରିନାହିଁ କାହିଁକି ଏତେ ଦିନ ହେଲା, ସେଇ ଜିନିଷଟାକୁ ନେଇକି ଟିକେ ହେଇଥିଲା। ଆଉ ମନେ ପଡୁନି ଯେ ମୋର ସେଇ ଟାଇମରେ ଟିକେ ଗ୍ୟାପ୍ ଥିଲା ବହୁତ। ପ୍ରଭୁ ବି କହୁଛନ୍ତି କର୍ମ କରନ୍ତୁ। ଆଜ୍ଞା। ସବୁଦିନ କରନ୍ତି ଆପଣ? ହଁ, ସବୁଦିନ କରେ, ଯୋଉଦିନ କାମ ବନ୍ଦ ଥାଏ, ନହେଲେ ପ୍ରାୟ ତ। ଆପଣ ଭାଗ୍ୟ ଉପରେ ବିଶ୍ୱାସ କରନ୍ତି ନା ଭାଇ କର୍ମ ଉପରେ? କର୍ମ। କର୍ମ ଉପରେ, ଭାଗ୍ୟ ଉପରେ କେତେବେଳେ ବି ଛାଡି ନାହାନ୍ତି। ଭାଗ୍ୟରେ ଯାହା ଥିବ ଯାହା ହବ ସେଟା ନାଇଁ, ସେ କର୍ମ କରିବେ, କଲେ ଯାଇକି ସବୁ ଜିନିଷ। ଏବେ ଯୋଉଟା ଆପଣ 8 ମାଇକ୍ରନ୍ 0.8 ମାଇକ୍ରନ୍ ଯୋଉଟା କଲେ, ସେଟା କୋଉ ରେକର୍ଡରେ ସ୍ଥାନ ପାଇଲା? ସେଟା ଆଗରୁ ବର୍ଷେ ତଳେ ଯୋଉଟା ହେଇଥିଲା ସେଟା ହଉଛି 5 mm ର ଇଣ୍ଟରନ୍ୟାସନାଲ। ତାପରେ ଏବେ ଯୋଉ ହେଇଛି 0.8 mm ର, ସେଟା ହଉଛି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ। 0.8 mm କି 0.8 ମାଇକ୍ରୋ? ମାଇକ୍ରୋ, ସେ mm ହବ ଆଜ୍ଞା, ସେଇଟା micrometer. Micrometer. Micrometer, right right. India book of record, Asia book of record, ଆଉ ଏବେ ହେଇଛି ଏକ୍ସକ୍ଲୁଜିଭ ୱାର୍ଲଡ ରେକର୍ଡ। ସେଇଟାକୁ ରେକର୍ଡ ତ ଲକ୍ଷ୍ୟ ନୁହେଁ, କାମ କରେ ଯେ ପ୍ରଭୁଙ୍କୁ ନେଇ ପହଞ୍ଚେଇବାର ଇଏଟା ଥିଲା ଯେ କିଛି ମାନେ ଦେଖନ୍ତୁ ଭକ୍ତ ଇଏ ଦେଖନ୍ତୁ ଯେ ଏତେ ଛୋଟ ଇଏଟା, ସେଇଠୁ ସେ ରେକର୍ଡଟାକୁ ହେଇଯାଇଛି। ଆଉ କି ଲକ୍ଷ୍ୟ ଅଛି? ଲକ୍ଷ୍ୟ ଅଛି କାମ କରିବାର, ମୂର୍ତ୍ତି କାମ କରିବାର ଲକ୍ଷ୍ୟ। ସୁନ୍ଦର କଥାଟା କହିଲେ ଭାଇ। ଆଉ କୌଣସି ରେକର୍ଡ ହଉ କି କୌଣସି ପ୍ରାଇଜ ଲକ୍ଷ୍ୟ ସେଗୁଡା ନୁହେଁ, କାମ କରିବାର ଲକ୍ଷ୍ୟ ଅଛି ମହାପ୍ରଭୁଙ୍କର। ରଥ କାମ କରିବି ଯେତେ ଦିନ ଅଛି, କେବଳ ସେଇ ରଥ କାମ କରିବି। ଆଉ ମାନେ ଯୋଉ ଛୋଟ ବିଗ୍ରହ ଯୋଉଟା ବନେଇଛନ୍ତି 8 ମାଇକ୍ରନ୍, ତାକୁ ନେଇକି କେବେ ଯାଇଛନ୍ତି ପ୍ରଭୁଙ୍କ ମନ୍ଦିରକୁ? ନା, ଏବେ ତ ହେଇଛି, ଯାଇବି ନାହିଁ। ମୁଁ ଜଷ୍ଟ ପୁରୀରୁ ଆସିକି ସେଇଟା ହିଁ କରିଛି। ଆଚ୍ଛା। ଯାଇଥିଲି ପୁରୀ, ସେଇଠୁ ଆସିକି ସେଟା ଆଜ୍ଞା ତାଙ୍କୁ ହିଁ କରିଛି। ମାନେ ଆପଣ ଆପଣଙ୍କ ଭକ୍ତିଟା ଏଇ ମାଧ୍ୟମରେ। ଆଜ୍ଞା। ମାନେ ବହୁତ ବଡ କଥା ଆକ୍ଚୁଆଲି, ମାନେ ଆପଣ କଳାକାର ନୁହନ୍ତି, ବଟ୍ କେମିତି ଆପଣଙ୍କ ପାଖକୁ କଳା ଆସିଛି, ଆଉ ସେଇଟା ଆପଣ ପୁରା ଶ୍ରେୟ ଦଉଛନ୍ତି ପ୍ରଭୁଙ୍କୁ, ମାନେ ପ୍ରଭୁ ହିଁ ଦେଇଛନ୍ତି ଆଉ ପ୍ରଭୁଙ୍କ ପାଇଁ ହିଁ ବନଉଛନ୍ତି। ସେଇଟା ତ ସବୁ ଏଇ ଯେତିକି ଆୱାର୍ଡ ହଉ ଯାହା ବି ହଉ ସବୁ ଆମ ଗାଁ ସାହି ଯେତିକି ସମସ୍ତଙ୍କର ବି ସହଯୋଗ ରହୁଛି, ଯାହାକି ଆମର ମିଡ଼ିଆ ଭାଇମାନେ ବି ରହୁଛନ୍ତି, ସେମାନେ ସମସ୍ତଙ୍କ ପାଖରେ ନେଇ ପହଞ୍ଚେଇ ପାରୁଛନ୍ତି, ତାଙ୍କୁ ବହୁତ ଧନ୍ୟବାଦ। ମୁଁ ଆସିବା ସମୟରେ ବି ଦେଖୁଥିଲି ଆପଣ ଗାଁକୁ ପଶିବା ଟାଇମ୍ରେ ସମସ୍ତେ ଆପଣଙ୍କୁ ବହୁତ ଭଲ ପାଆନ୍ତି, ଆଉ ସମସ୍ତଙ୍କ ସହିତ ଆପଣ ବହୁତ ଭଲରେ କଥା ହଉଥିଲେ, ମାନେ ସ୍ନେହଟା ଆପଣଙ୍କର ସମସ୍ତଙ୍କ ସହିତ ବହୁତ ନିବିଡ଼ ଭଳିଆ ଲାଗିଲା। ମାନେ ଗାଁ ସହିତ, ଗାଁ ଲୋକଙ୍କ ସହିତ କେମିତିକା ସମ୍ପର୍କ? ସବୁ ସେମାନେ କହିବେ ଯାହା ସବୁ। ଆଜି ଯାଏଁ ଗ୍ରାମ ଗାଁ ଲୋକଙ୍କର ସହଯୋଗ ପୁରା ଅଛି। ଆଚ୍ଛା, ଲୋକ ଆମ ଉଦଳା ଯେତିକି ସମସ୍ତେ ବହୁତ ଏଇ ଜାଗାର ସେମାନଙ୍କ ହାତ ବି ଅଛି, ପହଞ୍ଚେଇ ପାରୁଛନ୍ତି। ଆଚ୍ଛା, କେବେ ବି ଭାବିଛନ୍ତି କି ମୁଁ ଛାଡ଼ିଦେବି ଆଉ କରିବିନି, ସେଇ ଚିନ୍ତା ମାଇଣ୍ଡରେ ଆସିଛି କେବେ? ନା, ସେ ଆସିନାହିଁ। ସେଇଟା ତ ବଞ୍ଚିଥିଲା ପର୍ଯ୍ୟନ୍ତ ସେ କାମ କରିବି, ମୂର୍ତ୍ତି କାମ ହିଁ କରିବି। ତ ମାନେ ନିମ କରିବି ବୋଲି ସେଇ ହିଁ ତ ଯୁଆଡେ ନେବେ, ଆମେ କରିବି ବୋଲି ତ ଆମେ ଯାହା କହିବା ସେଟା ହବନି, ପ୍ରଭୁ ଯୁଆଡେ ନେବେ ସେଆଡେ ଯାଇତେ ହବ, ସେଟା ଆମେ କହିପାରିବୁନି। ସେଟା ନିମ୍ବ କାଠକୁ ଛାଡିକି ଆଉ କୋଉଥିରେ? ନାଇଁ ଆଜ୍ଞା, ଆଉ ଆଉ କୌଣସି କାଠ ନାହିଁ। ଚାଉଳରେ କି? ଆମେ ମଝିରେ ଶୁଣିଥିଲୁ କି ଚାଉଳରେ ବି କି ବନେଇଛନ୍ତି? ନା, ମୁଁ କେବଳ ନିମ କାଠରେ ହିଁ କରିପାରୁଛି, କରୁଛି ସେଟା। ତାପରେ ଦେଖିବା ଯଦି ଆଉ କୋଉ ଆଡେ ଯାଇପାରିଲା। ସେଟା ଶଙ୍ଖରେ ଗୋଟେ କରିଥିଲି, ଶାମୁକାରେ, ସେଇଟା ଗୋଟେ ହଠାତ୍ ହେଇଗଲା। ସେଟା ଦେଖିବା ଗୋଟେ ହଉ ହଉ ଶାମୁକା ଆଣିଥିଲି, ଦୀଘା ଯାଇଥିଲି ସେଇଠୁ ଆଣିଥିଲି। ନାଇଁ, ଏମିତି କେବେ ହେଇଛି ମାନେ ଆମେ ଜେନେରାଲି କି ହୁଏ କିଛି ଗୋଟେ, ଯେମିତି ପୁରୀ ଯିବା ଆଗରୁ 3-4 ଦିନ ଆଗରୁ ଆମେ ଗୋଟେ ପ୍ଲାନିଂ କରୁ। ତାପରେ ଯେତେବେଳେ ପ୍ଲାନିଂ ଆମେ ଭାବେ ଯେ ଆମେ ପ୍ଲାନିଂ ହିସାବରେ ସବୁ କରିବା, କିନ୍ତୁ ବେଳେବେଳେ କି ହୁଏ ନା ସେଇ ହିସାବରେ କିଛି ଜିନିଷ ହୁଏନି, ପ୍ଲାନିଂ ହିସାବରେ ହୁଏନି। ତ ସେମିତି କିଛି ଜିନିଷ ଆପଣଙ୍କ ଲାଇଫରେ ହେଇଛି? ନା, ସେଟା ମୁଁ ମାନେ ଭଗବାନଙ୍କର ଏଇଟା ଗୋଟେ ବନେଇବି ଆଉ ଏଇ ଦିନ ବନେଇବି, ସେଇ ସମୟରେ କିଛି ସେମିତି ବାଧା ବିଘ୍ନ କିଛି ନା, ସେଇ ଟାଇପର ସେଇ ରକମ ହଉ ହଉ ହେଇଯାଉଛି, କେତେବେଳେ ଟାଇମ ତାର ଇଏ କିଛି ନାହିଁ। ଆଚ୍ଛା, ଏମିତି କରୁ କରୁ ଗଢି ହେଉଛନ୍ତି। ଗଢି ହେଇଯାଉଛନ୍ତି ଆଜ୍ଞା, ସେ ମାଧ୍ୟମ ତାଙ୍କରି ମାଧ୍ୟମରେ ଗଢି ହେଉଛନ୍ତି। ଆମେ ତ ମାଧ୍ୟମ, ଆମେ ସବୁ ମାଧ୍ୟମ। କଥା ହେଲା ବେଳକୁ ଭଲ ଲାଗୁଛି, ସାଇଡ ପାଇଁ ଇଚ୍ଛା ହଉନି। ନାଇଁ, ଭଗବାନଙ୍କ ବିଷୟରେ ଟିକେ କୁହନ୍ତୁ, ଭଗବାନଙ୍କ ସହିତ ଆପଣଙ୍କ ସମ୍ପର୍କଟା ଟିକେ କୁହନ୍ତୁ। ସମ୍ପର୍କ ତ ସମସ୍ତ ଭଗବାନଙ୍କ ପାଖରେ ସମସ୍ତଙ୍କ ସମ୍ପର୍କ। ନାଇଁ, ଆପଣଙ୍କ ସମ୍ପର୍କଟା ମୋର କୁହନ୍ତୁ। ମୋର ଯାହା ସମସ୍ତଙ୍କର ବି ସେଇଆ। ଆଜ୍ଞା। ତାଙ୍କର ପାତର ଅନ୍ତର ନାହିଁ ସମସ୍ତଙ୍କର। ତ ଜଗନ୍ନାଥଙ୍କ ଶାନ୍ତ ସହିତ ତ- ଏତେ ନିବିଡ଼ତା ଆମର। ସେ ତ ପିଲାଟି ବେଳୁ ସେଇ ଭିତରେ ମାନେ ମୁଁ ଯେ ପଶି ଯାଇଛି ଆଉ। ଘରେ ଜଗନ୍ନାଥଙ୍କର ଭକ୍ତ? ମନ୍ଦିର ଅଛି। ଆଚ୍ଛା। ଆଜ୍ଞା। ମାନେ ଆପଣ ଛୁଆ ବେଳୁ ଘରେ ମନ୍ଦିର? ମୁଁ ପିଲାଟି ବେଳୁ ଦେଖି ଆସୁଛି। ଆଚ୍ଛା। ଏ ବହୁତ ବର୍ଷ ହେଲାଣି, ମୁଁ ତ ଜାଣିନି, ବହୁତ ବର୍ଷ ହେଲାଣି। ତାପରେ ଆମେ ପିଲାଟି ବେଳୁ ଦେଖି ଆସୁଛି, ଆମ ଘରେ ମନ୍ଦିର ଅଛି, ସେଇଟା ରଥ ହୁଏ। ହୁଁ, ହୁଁ। ସମସ୍ତେ ଭାଇ, ଯେତିକି ଭାଇ ଭଉଣୀ ସମସ୍ତେ, ଗାଁ ସାହି ପଡ଼ିଶା ସମସ୍ତେ ସହଯୋଗ ବି ରହିଛି, ସେ ଜିନିଷ ଚାଲିଛି, ଏକଲା ତ ହବନି। ଆଜ୍ଞା ଆଜ୍ଞା। ତ ଏଇ ଯୋଉ ଭାଇ ଆପଣ ଯୋଉ ସବୁଠୁ କ୍ଷୁଦ୍ରତମ ଠାକୁରଙ୍କୁ କହିଲେ, ମୁଁ ସେତେବେଳେ କିଛି ଜାଣିଥିଲି କି ଏମିତି କରିକି ମୁଁ କିଛି ରେକର୍ଡ କରିପାରିବି? ଏ ନା, ସେ ରଙ୍ଗ ରେକର୍ଡ ପାଇଁ ସେ 1 mm ନା 1 ଇଞ୍ଚ କରିବାର କୌଣସି ଆଶା ନଥାଏ। ଆଶା ରଖିକି କାମ କରିହୁଏ। କାରଣ ମୂର୍ତ୍ତି ଗଢ଼ିବାର ଇଚ୍ଛା ଅଛି। ହୁଁ, ହୁଁ। ତ ପରେ ସେଇ ଜିନିଷଟା ମାନେ କେମିତି ରେକର୍ଡ ପାଇଁ କେମିତି ପହଞ୍ଚିଲା ସେଇଠିକୁ? ରେକର୍ଡ ଏଇ ଯୋଉ ଆପଣଙ୍କର ଯେତିକି ଲୋକ ପେପର ଦେଖିକି, ଆଜି ଫୋନ କରିଥିଲେ ଜଣେ, ପେପର ନ୍ୟୁଜ ଦେଖିକି ସବୁ ସେଇଠୁ, ତାପରେ ତାକୁ କିଛି ପେପର ଡକୁମେଣ୍ଟ ସବମିଟ କରତେ ପଡେ, କୁହାଯାଏ ପ୍ରୁଫଟା ଦରକାର। ଏମିତି କିଛି ଅଛି କି, କୁହାଯାଏ ଯୋଉଟା ନିମ କାଠରେ ଠାକୁରଙ୍କୁ କଲେ ନବକଳେବର କରାଯାଏ କି, ସେମିତିଆ କିଛି? ହଁ, ମନ୍ଦିରରେ ଯୋଉ ପୂଜା ପାଉଛନ୍ତି, ତାଙ୍କର ବ୍ରହ୍ମ ରହୁଛି। ତାଙ୍କ ସେଇ ତାଙ୍କର ଆସିବ ନବକଳେବର ଡେଟ୍ ଆସିବ, ସେଇ ପାଞ୍ଜି ଅନୁସାରେ ସେଇଟା କରି ହୁଏ। ଆଉ ଏମିତି ଘରେ ଆପଣଙ୍କ ଘରେ ଯୋଉ ମନ୍ଦିର ଅଛନ୍ତି, ଠାକୁର ଯୋଉ ଅଛନ୍ତି, ଜଗନ୍ନାଥ ଅଛନ୍ତି, ତ ସେଇଠି ବି ନବକଳେବର କରାଯାଏ ନାଇଁ? ନାଇଁ, ସେ ମନ୍ଦିରରେ ତ ବ୍ରହ୍ମ ନାହାନ୍ତି। ଯୋଉଠି ବ୍ରହ୍ମ ବ୍ରହ୍ମ ଅଛନ୍ତି, ଯୋଉଠି ଆଚ୍ଛା, ରହୁଛନ୍ତି। ବ୍ରହ୍ମ ଯୋଉଠି ରହୁଛନ୍ତି। ବହୁତ ବହୁତ ଧନ୍ୟବାଦ, ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇ। ଆଉ ସେ ବାପା, ଦାଦା, ବଡବାପା ସବୁ ତାଙ୍କର ଏ କାମ ତ କରୁଥିଲେ ଆଗରୁ ସେମାନେ। ବଡବାପା ତାଙ୍କରି କରୁଥିଲେ? ଆଶୀର୍ବାଦ। ହଁ, ବଡବାପା ଏ କାମ କରନ୍ତି। ଦୁର୍ଗା ମୂର୍ତ୍ତି କରନ୍ତି ସବୁ, ବାପା ବି ସାହାଯ୍ୟ କରନ୍ତି, ଦାଦା ଏକା ସବୁ। କୋଉଥିରେ, କାଠରେ? ଏଇ ସେ କରନ୍ତି ମାଟିରେ ଦୁର୍ଗା ମୂର୍ତ୍ତି ଏକା ସବୁ କରନ୍ତି। ବାପା, ବଡବାପା କରନ୍ତି, ଦାଦା ଏକା ସବୁ, ବାପା ଦାଦା ସାହାଯ୍ୟ କରନ୍ତି, ସବୁ ତିଆରି କରନ୍ତି ସେମାନେ ବି ଆଉ। ବହୁତ ବହୁତ ଧନ୍ୟବାଦ ଭାଇ। ଆଜ୍ଞା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜଗନ୍ନାଥ।